ଜୟ ଜଗନ୍ନାଥ। ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରେ ମୁଁ ବି ମଧ୍ୟ ଭଲରେ ଅଛି। ଆସନ୍ତୁ, ଆଜିର ଆଉ ଏକ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରୋସେସ୍। ଆଜିର ଏଇ ଭିଡ଼ିଓରେ ମୁଁ ବନେଇବି, ଦୁର୍ଗା ପୂଜା ଆସୁଛି, ବାସ୍ ଦୁର୍ଗା ପୂଜା ଉପଲକ୍ଷେ ଏଇ ଭିଡ଼ିଓଟି ମୁଁ ବନେଇନି। ଯେମିତିକି ବେଙ୍ଗଲରେ ଅଛି ଧୂଣାସରା ନେଇକି ବୁଲେଇବା, ମା ଦୁର୍ଗା ପୂଜା ମଣ୍ଡପରେ ଯେମିତି ବୁଲନ୍ତି, ବାସ୍ ସେଇ ଟାଇପ୍ର ବନେଇଛି। ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆପଣମାନେ ଦେଖିଲେ ମୁଁ ଭିଡ଼ିଓଟି କେମିତି ବନାଉଛି। ୱେଷ୍ଟ ବେଙ୍ଗଲ ବା କୋଲକାତାରେ ଏଇ ଷ୍ଟାଇଲରେ ପ୍ରାୟତଃ ଦୁର୍ଗା ପୂଜାରେ ସମସ୍ତେ ଏମିତି ଧଣାସରା ଧରି ଡାନ୍ସ କରିବା ପାଇଁ ଭଲ ପାଆନ୍ତି। ତ ଆପଣମାନେ ବି ଦେଖୁଛନ୍ତି, ମୁଁ ସେଇ ଷ୍ଟାଇଲରେ ବନାଉଛି। ତ ଆପଣମାନେ ପ୍ରଥମେ ଦେଖିଲେ ମୁଁ ଷ୍ଟାର୍ଟରୁ କେମିତି ବନେଇଲି, ଠାକୁରଟି ଷ୍ଟାର୍ଟ କରିଥିଲି। ଆପଣମାନେ ଦେଖିଛନ୍ତି, ଦେଖିକି ଚାହିଁକି ଆପଣମାନେ ବନେଇ ପାରିବେ। ଆଉ ଏବେ ଆମେ ଶାଢ଼ୀ ବନେଇବା। ତ ଶାଢ଼ୀ ବନେଇବା ପାଇଁ ଆପଣମାନେ ଏମିତି ହାତରେ ରିଙ୍ଗ କରିଦେଇଥିବେ। ରିଙ୍ଗ କରିସାରିଲା ପରେ ତାପରେ ଯେତିକି ମାଟି ଦେଇକି କଭର୍ କରିବା କଥା, ସେଇ ରିଙ୍ଗ ସାହାଯ୍ୟରେ ଆପଣମାନେ ମାଟିରେ କଭର୍ କରି ତା'ର ଶାଢ଼ୀ ବନେଇ ପାରିବେ। ତାପରେ ଶାଢ଼ୀ ବନେଇ ସାରିଲେ, ଯେମିତିକି ମୁଁ ମାଟିରେ ବର୍ତ୍ତମାନ କଭର୍ କରିସାରିଛି। ଆଉ ଏଇଟା ଟିକେ ରିଙ୍ଗରେ ଟିକେ ମୋଟା ଆକାରର ନେବେ, ଯେହେତୁ ଶାଢ଼ୀର ପଲ୍ଲୁଟା ହେବ। ଏବେ ଆମେ ତାଙ୍କ ଚୁଟି ବନେଇବା। ଚୁଟି ବନେଇବା ପାଇଁ ବି ଏମିତି ହାତରେ ଆପଣମାନେ କାଦୁଅକୁ ଟିକେ ଲମ୍ବେଇକି ରିଙ୍ଗ ଟାଇପ୍ରେ କରିଦେବେ। ଏଇ ହେଇଗଲା ତାଙ୍କର କେଶ। ସେମିତିକା ସେମ୍ ଟାଇପ୍ର ଛୋଟ ବଡ଼ ବାସ୍ ଟିକେ ଅଛି। ଧର ଆପଣ ଚୁଟି ବନେଇବେ, ଚୁଟି ବନେଇବା ପାଇଁ ହେଲେ କ'ଣ ରିଙ୍ଗ ତ ବନେଇବେ, କିନ୍ତୁ ଟିକେ ମୋଟା ଆକାରରେ ବନେଇବ। ଯଦି ତୁମେ ହାତରେ ଚୁଡ଼ି ବନେଇବେ, ଯେମିତିକି ଆପଣମାନେ ଦେଖୁଛନ୍ତି ମୁଁ ସେଇ ରିଙ୍ଗ ବନେଇଛି। ଯେହେତୁ ଆମେ ତାଙ୍କ ହାତରେ ଚୁଡ଼ି ବନେଇବା, ତ ଚୁଡ଼ି ବନେଇବା ପାଇଁ ଟିକେ ଛୋଟର ଦରକାର। ତ ଏବେ ଆପଣମାନେ ଦେଖିଲେ ମୋର ଏଇ ଭିଡ଼ିଓଟି, ମତଲବ ମୂର୍ତ୍ତିରେ ଗଢ଼ା ସରିଲା। ଏହାର କମ୍ପ୍ଲିଟ୍ ଭିଡ଼ିଓଟା ଆପଣମାନେ ଦେଖିଦେଲେ, ଏ ମାଟିର ମୂର୍ତ୍ତି ପ୍ରୋସେସ୍ଟା କେମିତି ଆପଣମାନଙ୍କୁ ଲାଗିଛି। ତ ଏବେ ୟା ଉପରେ ଆମେ କଲର୍ କରିବା। ଏହାର କଲର୍ ଭିଡ଼ିଓଟା ବି ରହିଛି। ଯେମିତି ଆପଣମାନେ ମାଟିରେ ଗଢ଼ିବାର ଦେଖିଲେ, ସେମିତି ଆପଣମାନେ ଏହାର କଲର୍ ଭିଡ଼ିଓଟା ବି ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଦେଖିଲେ, ଏଇଟା ହେଉଛି ତାଙ୍କ ନ୍ୟାଚୁରାଲ୍ ବଡି କଲର୍ ରହିଛି। ବଡି କଲର୍ ସେ ଦେଇ ସାରିଲା ପରେ ଆମେ ଶାଢ଼ୀଟା ହ୍ୱାଇଟ୍ କଲର୍ ହିଁ ରଖିବା। ଯେହେତୁ ମୁଁ ହ୍ୱାଇଟ୍ କଲର୍ ପୂର୍ବରୁ ଲଗାଇଥିଲି, ତ ନେକ୍ସଟ ଟାଇମ୍ ଆଉ ହ୍ୱାଇଟ୍ କଲର୍ ଶାଢ଼ୀରେ ଦେଇନାହିଁ, ରେଡ଼୍ ବୁଲେଇ ଦେଉଛି। ତ ଆପଣମାନେ ବି ସେମିତି ଯେତେବେଳେ ପ୍ରଥମ କଲର୍ଟା ହ୍ୱାଇଟ୍ କଲର୍ ଦେବେ, ଟିକେ ଗାଢ଼ କରିକି ଦେଇଦେବେ, ନେକ୍ସଟ ଟାଇମ୍ ଦେବା ପାଇଁ ପଡ଼ିବନି। ତ ଏମିତି କରିକି, ଯେହେତୁ ଧଳା ଶାଢ଼ୀ, ସେଥିରେ ଟିକେ ଛୋଟ ମୋଟ ଡିଜାଇନ୍ କରିଦେବେ। ମୁଁ ତ ଆପଣମାନଙ୍କୁ ବହୁତ କମ୍ ଡିଜାଇନ୍ ଦେଖିଛି, ବାକି ତକ ଡିଜାଇନ୍ ଆପଣମାନେ ଦେଖିପାରିବେ। ଦେଖି ସାରିକି ପଛରେ ବନେଇବେ। ଆଉ ଦୁର୍ଗା ପୂଜାରେ ସବୁଠୁ ଫେମସ୍ ହେଉଛି ଦୁର୍ଗା ପୂଜାର ଏ ଯେଉଁ ଶାଢ଼ୀଟା ପିନ୍ଧିଥିବେ, ଶାଢ଼ୀରେ ଦୁର୍ଗା ଠାକୁରଙ୍କର, ଦୁର୍ଗା ମାଆଙ୍କର ମୁହଁ ଥିବ। ତ ସେଇ ଟାଇପ୍ରେ ଯେମିତି ମୁଁ ଏବେ ବନଉଛି, ଏଇଟା ତ ଫେମସ୍ ଶାଢ଼ୀ, ବାସ୍ ଟିକେ ଷ୍ଟାଇଲ୍ ବନେଇ ଦେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ବାସ୍ ଆପଣମାନେ ଯେମିତି ଖୁସି ହେବେ ବା ଆଜିକାଲିକା ଷ୍ଟାଇଲ୍ ଯେମିତି ହେଇଛି, ଆଜିକାଲି ଯେମିତି ଯେଉଁମାନେ ପସନ୍ଦ କରନ୍ତି, ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ବନେଇଛି। ବାସ୍ ପସନ୍ଦ ଆପଣମାନଙ୍କୁ ହେବା ଦରକାର। ମୁଁ ତ ଚେଷ୍ଟା କରିଛି ଯେମିତି ଆପଣମାନଙ୍କୁ ପସନ୍ଦ ହେବ ସେଇ। ଏବେ ଚାଲନ୍ତୁ, ତାଙ୍କ ପାଦରେ ଅଳତା ଲଗେଇବା। ଅଳତା ମୁଁ ଯେଉଁ ସାହାଯ୍ୟରେ ଲଗେଇଛି ବା ଆପଣମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାକେ ମୁଁ ଯେଉଁ ବ୍ରସ୍ ୟୁଜ୍ କରିଛି। ତ ଆପଣମାନେ ଏ ବ୍ରସ୍ କେମିତି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ମୁଁ ଜାଣିନି। ଆପଣମାନେ ଯଦି ଅନଲାଇନ୍ରୁ ଆଣୁଥିବେ, ତାହେଲେ ବ୍ରସ୍ର ସେଟ୍ ରହିଛି, ମତଲବ କ'ଣ କହିଲେ, ଛଅଟା କି ପାଞ୍ଚଟା ଏମିତି ରହିଛି, ବଡ଼ ସାନ ହିସାବରେ ରହିଛି। ବାସ୍ ମୋତେ ସେମିତି କିଛି ଆଣିବା ପାଇଁ ପଡ଼ିନି। ଯେହେତୁ ବହୁତ ଛୋଟ ମୂର୍ତ୍ତି, ସେଥିପାଇଁ ମୋତେ ଛୋଟିଆ ଛୋଟିଆ କଲର୍ ଆଣିବା ପାଇଁ ପଡ଼ୁଛି। ଏଇ କଲର୍ଟି ନେଉଛି 20 ଟଙ୍କା, ତା ସହିତ ଏ ବ୍ରସ୍ଟି ଫ୍ରି ଆସୁଛି। ତ ସବୁଠୁ ଛୋଟ ସାଇଜ୍ର ବ୍ରସ୍ଟି, ଯେଉଁଟାକୁ ଆମକୁ ବନେଇବା ପାଇଁ ଭଲ ହେବ। ବେଶୀ ଛୋଟ ମୂର୍ତ୍ତିରେ ବଡ଼ ବ୍ରସ୍ ହେଲେ ଆପଣ କୌଣସି କାମ କରିପାରିବେନି, ଯେମିତିକି ଆଇବ୍ରୋ, ଯେମିତିକି ତାଙ୍କ ଆଖି, ଆଇଲାଇନର୍, ଏଇସବୁ କରିବା ପାଇଁ ହେଲେ ଛୋଟ ବ୍ରସ୍ ହିଁ ଆବଶ୍ୟକତା ପଡ଼ିବ। ଆପଣମାନେ ଦେଖିଲେ, ଶେଷରେ ତାଙ୍କର ଯେଉଁ ଅଳଙ୍କାର ରହିଛି, ସେଥିରେ ଆମେ ଗୋଲ୍ଡେନ୍ କଲର୍ ଲଗାଇବା। ଏ ଗୋଲ୍ଡେନ୍ କଲର୍ଟା ଦେଇସାରିଲା ପରେ ପ୍ରାୟତଃ ତା'ର ଲୁକ୍ଟା ଆସିଯାଇଥାଏ। ତ ଆପଣମାନେ ଦେଖିଲେ ବେଙ୍ଗଲୀ ଷ୍ଟାଇଲ୍ରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି କାହାକୁ ମନ ଛୁଆଁ ହେଇଥିବ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆପଣମାନେ କମେଣ୍ଟ କଲେ ମୁଁ ଆଉ ଏକ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ଜୟ ମା ଦୁର୍ଗା।